ନାଲି ନାଲି ସବୁ ଦିଶୁଛି ଜଗନିକି ହାତତେ ହଇଜା ହେଇଛି। କାହିଁ ଏମିତି ସବୁବେଳେ ଗେରେ ଗେରେ ହଉଛ କହିଲ ଆଁ? କଣ ହେଲା? କାହିଁ ସେମିତି ହଉଛ କହିଲ? କାହିଁ ସେମିତି ହଉଛ? ସବୁବେଳେ କି ଗେରେ ଗେରିଆ ମାଇକିନା ମୁଁ କିଛି ବୁଝୁଛି। କଣ କରୁଛ କଣ ବା ଏଇଠି? ଦେଖୁଛ ଆଗକୁ, ପଚାରୁଛ ପଛକୁ। କଣ କରୁଛ? ଦେଖୁଛ ତ ମୁଁ ମେକଅପ୍ ହଉଛି ଯିବା ବୁଲିବାକୁ। ଆଉ ମେକଅପ୍ ନହେଲେ ଲୋକ ଚିହ୍ନିବେ କେମିତି? ଇଏ ନୂଆ ବର୍ଷଟା କୋଉ ଯିବା ବୁଲିବା ପାଇଁ କଣ କିଛି ପ୍ଲାନିଂ ଫ୍ଲାନିଂ କରିବା ସେ କହିଦେଲି ଚାଲ ବାହାରକୁ ଯିବା ସେତେବେଳୁ ବାହାରି ଯାଉଛି ନଖେଇ ହଉଛି ଗଲା ନଖେଇ ହଉଛି ମୁଁ ମେକଅପ୍ ନହେଲେ ବାହାରକୁ ବାହାରେନି। ମାନେ ତିନିଟା ଲେୟର ଖଣ୍ଡ ସୁଷୁମ ପାଉଡର ମାରି ସାରିଲାଣି। ଦେଖାଯାଉଛି ତ କଳା ଚୋଦନା ଭଳି। ତମର କଣ? ଖାଲି ମୁହଁଟା ଧୋଇଦେଲେ ଆଇଲ। ଆମର କେତେ କଣ ଅଛି ତମେ ଜାଣିପାରୁଛ? ସରେଇ ଦଉନୁ ଡବା ସରେଇ ଦିଏ ନୂଆ ବର୍ଷ ସବୁ ସରେଇ ଦିଏ ଗଛ ନାଗିଛି ପଇସା ହଲେଇ ଦେବି ଝାଡ଼ିବ ମୋ ପାଉଡର ନେଇ ଦେଇଦେବି ନା ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର 2026। ହଁ ହଁ କହିଦିଅ କହିଦିଅ। ତମେ ୱିଶ କରିଦିଅ। ମୁଁ ଆଉ କାହିଁକି କରିବି? ସବୁ ଲୋକ ତ ତମକୁ ଭଲ ପାଇବେ, ଭଲ ପାଇବା ଦେବେ ଆଉ। ମୁଁ କଣ ପାଇଁ ୱିଶ କରିବି? ମୁଁ କଣ ପାଇଁ କହିବି? ମୁଁ କହିଦେଲି କଣ? କହିଲେ କଣ ନା 2 ଜଣ ୱିଶ କରିବା। ଆଗତୁରା କହିଦେଲେ। ତମେ ତ ଡାକୁଛି ଆସୁନା ମାକି ହଉଛ ମୁଁ ଆଉ କଣ କରିବି ମୁଁ ଏବେ ୱିଶ କରିଦେଲି ସମସ୍ତଙ୍କୁ ଆଉ କଣ ଭଲ ପାଇବା ହଁ ହଁ ଏତେ ଭଲ ଦେଖୁଛ ତ ଭିଡିଓରେ 200-300 ଭ୍ୟୁ ଯାଉଛି କିନ୍ତୁ ଭଲ ପାଇବା କାଣ୍ଡି କରିଦଉଛନ୍ତି ଖାଲି ମତେ ଦେଇଦେଲେ ତମକୁ ଦେଲେନି ଆଉ କଣ ଖାସ ଏଇ ଗୁଣ ଯୋଗୁଁ ଖାସ ଏଇ ଗୁଣ ଯୋଗୁଁ ଆମକୁ ଘରେ ଥାଉ ଥାଉ ପଦାରେ ଗୋଟେ ସେଟିଂ କରିବାକୁ